दीदी आज प्रस्तुत कर मंडा पिठा पूरा छेना पूरा प्रस्तुत हो रही गेला पुओ खाइब मन कर माँ तार जारी रखी चेष्टा ना कौन मो मार प्रोसेस माँ को प्रोसेस तैयारी हो जाए पिठा अरे सुजी मैदा चूना सब मिसिकी हो हाँ सुजी है खाली मैदा हाँ हबनी कौटा असंभव हाँ कौटा असंभव करना सब संभव हबनी हबनी खाली हबनी हबनी हो सब हम ये गोटे पतर फतर आणलु ताधर ये कथा कुलाऊ नहीं ढाल दे गेलु अरे कादो चकड़ा है कौन हम किलो बाया हम कौन हम माँ करची आईमा कौन आईमा कौन लो काम लो बाप काम हाँ कौन लो तू एमती कादो चकुड़ देचु ना चकुड़ नौ आउ टिकी पिला कादो हला टिकी पिला हो उखुड़ा ना रक्त बाहर गेलु उखुड़ा ना माँ देन के निपिला खड़ा सफा हो गेलन तो ये खाली गड़ब ये सफा है गेलन ये शोब आसिक आलु ना मो माँ आमर जो खड़ा निपा हुए मत भारी खुशी लगे खड़ा निपा निपा जाइला मुझे छुआ डाक आनी खेले माँ खाली बाटी तो कहीं उखुड़ी जो ये करे मुझे निपिक तो खेल मत भारी बढ़िया देखा तो खेल मन हम आम गोटे पटे साइड उच्चा करदे मुझे कमी से बस खेल नहीं आस सड़े मड़े से आनी से बस खेल कथा पिठा कौन कर बस मो गेलु माँ कर पिठा मामा कर पिठा मम्मी कर पिठा ना कौन गेल न हाँ मो गेलु पिठा कर ना कि खाइब माँ पिठा गेलु खाइब लो बाप लो सुना माँ कर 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 ये गोटे माड़ुआ कादुआर खेल हो कादुआर देख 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 कादुटा के चकला देख देख लो गुराटा दे हां जे संग एटिके पानी आनी के रखी माटी माड़ुआ माड़ुआ श्रद्धा माँ निजे निजे मोबाइल कैमेरा धरी निजे निजे वीडियो करते जानी भी ना ये वीडियो श्रद्धा माँ केंदी करछे देखो बहुत सुंदर भाव कैमरा बुलाई पचार कौन तो बाहर मत जो हाय हेलो नमस्कार समस्त को खरारे आज अंदीदी बसिकी सुकुआ चढ़चढ़ी पखाड़ खाई देकी बसिक नख खुंटिले कौन दिन अंदी तुम हाल चाल
କ'ଣ କଥା କହିବ ତମେ ଆଉ କୁହନ୍ତୁ ଶୁଖୁଆ ଖାତ ଖାଇକି ଆଇଲ ଆଉ ତମେ ଆଉ କ'ଣ ଆଉ କଥା କହିବ କେତେଥର ଶୁଖୁଆ ଖାଇଛ କହୁନ ଆଜି ଭାତ କେତେଥର ଖାଇଲ 3 ଥର ସେ ଭାତ କେତେ ଗୋଟେ ଖାଇ ଦେଇଛନ୍ତି କ'ଣ କରିବି ହଲି ଚଲିବନି ସେନେ ଖରାରେ ବସିଛି ନା କ'ଣ ହଉ ଆଉ ରୋଷେଇ ଆଜି କିଛି ହବନି ବୋଧେ ପାର୍ସଲ ଆସିବ ହଁ ତାଙ୍କର କ'ଣ ତମର ଖାଲି ପାର୍ସଲ କଥା ଗଲୁ କ'ଣ କରୁଛୁ ଲୋ ମା ଗଲୁ କ'ଣ କରୁଛୁ ବଢ଼ି କରୁଛୁ ବଢ଼ି ପାରୁଛୁ ନା ତୁ ବଢ଼ି ଖାଇବା ପଖାଳ ଖିଆ ହବ ଶୁଖୁଆ ଟମାଟୋ ଗଲେ କମିଙ୍ଗ ଶୁଣିଲେ ଅଛନ୍ତି ବର୍ତ୍ତମାନ ଦିଦି ଖାଇବେ ବୋଲି ଖରାରେ ଭାତ ଧରିକି ନିଅ ନୂଳ ନିଅ ଖାଇବା ଦିଆ ତୁ ତ ଡାକିବୁନି ମୁଁ ଡାକୁଛା ଖାଇବା ଦିଆ ଗେଲୁ ଓହୋ କି ସୁନ୍ଦର ଖରା ଆଜି ପୁରା ହ୍ୱାଇଟ୍ ତିରଙ୍ଗା ପତାକା ହଲେଇବ ନା କ'ଣ ଏମିତି ନାଚିକି କୁଦିକି ଭିଡ଼ିଓ ହେଉଛି ତ ବଢ଼ିଆ କାହିଁ କ'ଣ ହେଲା କି ସେଇଦିନ ବନେଇ ପାରୁନ ନା ତଥାପି ବଢ଼ିଆ ବନଉଛ ଆଉ ସେ ଶୁକୁଟିକି ଡାକିବେ ତ ଝିଅକୁ ଡାକୁଛନ୍ତି କ'ଣ ଖିଆ ହେଲା ଆଜି ପେଡ଼ା ସକାଳୁ କିଛି ଖାଇନ ନା ତମେ ସିଏ କ'ଣ ଆସି ଏତେ ଉପଠିଆ ସେଟା ଇନଷ୍ଟା ଭିଡ଼ିଓରେ ଆସୁଛି ୟୁଟ୍ୟୁବରେ ବି ବେଶୀ ଭାଇରାଲ୍ ହେଉଛି ଆମ ଝିଅକୁ ଟ୍ୟୁସନ୍ କରିବ ନା ଗେଲ ହେଇ ଜମା ଅନାନି ତାକୁ କହିନି ଏ ଫର କ'ଣ କହୁଛି ଏ ପରେ ବି ମାନେ ଏ ଫର କ'ଣ କହ ନା ଏ ପରେ ବି ନା ମୁଁ କହିନି ଏ ପରେ ସିନା ବି ଏ ଫର କ'ଣ କହୁନୁ ନା ଏ ପରେ ବି କହିଲା କେତେ ତାରିଖରୁ ଏକ୍ଜାମ୍ ଚାଲିବ 10 କ୍ଲାସ୍ ଫେବୃଆରୀ 20 14ରୁ ସବୁଥର ଷ୍ଟାର୍ଟ ହୁଏ ଏଥର 20 ହେଇଗଲା ଫେବୃଆରୀ 20ରୁ ଆରମ୍ଭ ହୁଏ ନା 20 ପରେ ହଉ ଆଉ ରୋଷେଇ ସରିଲାଣି ବୋଧେ ହଁ ପରା ଆଇଟମ୍ ଆସୁନା ପଖାଳ ଖାଇବ ଆମେ ପଖାଳ ଶୁଖୁଆ ଟମାଟୋ ବାଇଗଣ ଦଳା ଖାଇକି ଆଇନୁ ତ କ'ଣ ଖାଇବ ମାଛ ତମେ ବ୍ରାହ୍ମଣ ହେଇଗଲଣି ଯାଇଥିଲ ଯୋଉ କ'ଣ ଧବଳେଶ୍ୱର ସେଇଠୁ ଆସି ବ୍ରାହ୍ମଣ ହେଇଗଲ କି ଏଇ ଓହୋ ସେଇଥି ନେଇକି ଆଉ ଗେରୁଆ ବସ୍ତ୍ର ପିନ୍ଧିଲଣି ଆଉ ହଁ ଆଉ କ'ଣ ଖବର ଖାଅ ପିଅ ବୋଲେ ସ୍କୁଲ ଯାଉନ କି ଆଉ ସତରେ ଯାଉନ ସେଇ ସ୍କୁଟି ଯେଉଁଠୁ ପଇଲଣି ସେଇଦିନଠୁ ଯାଉନ ଆଉ ଏ ବନ୍ଦ କରିଦେଇଛ ହେନେ ଆଉ ଗଲନି ହଁ ବଢ଼ିଆ ହଁ ବାସ୍ ବଢ଼ିଆ ଖାଇଦେଇକି ଶୋଇବ ଏଇ ଶୁଣି ଆଉ ସେବେଳେ ଭଲ ଲାଗୁନି ହଁ ଟ୍ୟୁସନ୍ କରୁଛ ନା ଛୁଆଙ୍କୁ ହଉ ଆମ ଝିଅକୁ ଟ୍ୟୁସନ୍ କରିବ ଆଉ କହିବି ମୋ ଏଇଟା ତ କିଏ ମୋର ଗେରେ ହେଇବ ମୁଣ୍ଡ ଖରାପ ହେଇଯିବ ମୋ କଥା ଶୁଣିନି ଟୋଟାଲି କହିଲା ବେଳକୁ ନା ଲୋ ସବୁ ଡକେଇଲା ବେଳକୁ ସବୁ ଡାକି ଆର ବର୍ଷ ବାହା ହେଇଯିବ ହେ ରୁହ ମୋ ଝିଅ ଯେତେବେଳେ ପଢ଼ିବ
ମୋ ଝିଅ ଚତୁର୍ଥ କ୍ଲାସରେ ମନେ ତମେ ବାହା ହବ ଏବେ ବାହା ହୁଅ ନା। ଆଜି ଆମର ଆଜି ଶୁଖୁଆ ନେଇ ଭାତ ଖାଇଲେ ସରିକି ରୋଷେଇବାସ ସରିଲା ସରି ସୁରାକି ଦିଦି କରିଛନ୍ତି ଆଜି ଗୋଟେ ନୂଆ ଆଇଟମ୍ ଆମର ଏଇଟା କ'ଣ କ'ଣ ଦିଦି ଭଣ୍ଡା ଭଣ୍ଡା ତରକାରୀ ଭଣ୍ଡା ଚଟଣି ହେଇଛି ଟିକେ ଟେଷ୍ଟ କେମିତି ଲାଗୁଛି? କଷିଥିଲା ଟିକେ ହେଇଥାନ୍ତା। ଭଲ ଲାଗୁଛି। ବାପା ଆସିଲାଣି ଆଉ କଷିବ। ମା ଏଠି ଖାଉଛନ୍ତି ଆମେ ଏଠି ଖାଉଛୁ। ହେଇଛି ନା ହେଇଛି ନା ହେଇନି ତାକୁ କୁହ। ତାହେଲେ ଗୋଡ଼ କାହିଁ ଗଳେଇଲୁ? ଗୋଡ଼ ଗଳେଇବ କହିଲା ବା ଧନିଆ ଚଟଣି ଶିଳରେ ବଟା ହେଇଛି କଞ୍ଚା ଲଙ୍କା ଦେଇକି ସ୍ପେଶାଲ ବାପା ପାଇଁ ଭଜା ଡାଲି ମଞ୍ଜା ତରକାରୀ। ଦେଖ ଦିଦି ସେଠି ବସି କେମିତି ଖାଉଛି। ଦେଖ ଦାଦା କେମିତି ନେଇକି ଆଇଲେଣି ସେ ଜିନିଷ। କ'ଣ ଶୁଖୁଆରୁ କାଟି ଖାଲି ଖାଉଛି। କ'ଣ କଲ? ବସିବ କି ଝୁଲିବା ଘୁଞ୍ଚି ଯାଉଛି ପିଟି ହେଇଯାଉ ମୋ ଖାଲି ବସ ଆଗକୁ ନା ବସିବିନି ବ ସେ ମୁଁ ଦି ବଡ ଗୋଡ ଦେଇ ଖେଳିବି କଲେଣି କ'ଣ ବାଲ୍ଟି ଫାଲ୍ଟି ଧରିକି ଆଇଲଣି?